ଜୟ ଜଗନ୍ନାଥ ଭାଇମାନେ। ଆଉ ମୁଁ ଆସିଛି ସାଲେପୁର ନଦୀ ପଠା ବିଲୁଆଖାଇ ନଦୀ ପଠା ପାଖରେ ଗୋଟେ ବହୁତ ବଡ଼ ତୁଳସୀ ଗଛ ଅଛି। ଏ ନନା ପୂଜା କଲା ଟାଇମ୍ରେ ସେ ମାଙ୍କଡ଼ ଯେ ଟିକେ ହାତ ମାରିବାକୁ ଯାଉଥିଲେ, ଭୁଲ କରିବାକୁ ଯାଉଥିଲେ, ସେ ମାଙ୍କଡ଼ କେମିତି ତାଙ୍କୁ ଚାପୁଡ଼ା ଟିକେ ଦେଲା। ଆଉ ସେଇ ବିଷୟରେ ଦେଖନ୍ତୁ, ଏଇଟା କିନ୍ତୁ ଠିକ୍ କଥା ନୁହଁ। ନିଷ୍ଠାରେ ପୂଜା କରିବ, କିନ୍ତୁ କୌଣସି ପଶୁକୁ ଟଚ୍ କରିବ ନାହିଁ। ଦେଖ ଭାଇ କେଡ଼େ ବଡ଼ ଗଛ, କେଡ଼େ ବଡ଼ ଗଛଟା ଦେଖ, ତୁଳସୀ ଗଛ। ଏଇ ଦେଖ ଭାଇ, ଦେଖିଲ ଦେଖିଲ ତ? ମାଙ୍କଡ଼କୁ ମଣିଷ ଟଚ୍ କରିବାର କ୍ଷମତା ନାହିଁ, କାହିଁକିନା ସିଏ ଜାଣିଛି ପବିତ୍ର କିଏ ଅପବିତ୍ର କିଏ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଏତିକି କହୁଛି, ସେୟାର କରନ୍ତୁ, ଜଣାନ୍ତୁ ଯେ ଏତେ ବଡ଼ ତୁଳସୀ ଗଛଟି ସାଲେପୁର ବିଲୁଆଖାଇ ନଦୀ ପଠାରେ ଅଛି ବୋଲି। ଜୟ ଜଗନ୍ନାଥ।